ତରଭୁଜ, ଅରେଞ୍ଜର ମକଟଲ ଆଣ୍ଡ ଜୁସୁ ଆଣ୍ଡ କକଟଲ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଆମ ଚ୍ୟାନେଲକୁ ଆଗ ଯାଇ ଦେଖ। ଗୋଟେ ଲେମ୍ବୁ ନେଇ ନେବ, ଅରେଞ୍ଜ ନେବ, ଡବା ଲେମ୍ବୁ ନେବ, ଏମିତି କାଟିଦେବ। କାଟି ସାରିଲା ପରେ ଗୋଟେ ତରଭୁଜ ନେଇକି ଆକୁ ଛୋଟ ଛୋଟ କାଟିଦେବ। ଏମିତି ଛୋଟ ଛୋଟ କରିକି କାଟି ସାରିଲା ପରେ କ'ଣ କରିବ, କାଟି ଦେଇକି ରଖି ତାପରେ ଗୋଟେ ଗ୍ଲାସରେ ଅରେଞ୍ଜର ଜୁସୁ ବାହାର କରିବ। ଜୁସୁ ଦବେଇକି ନରମ ନରମ ହାତରେ ବାହାର କରୁ। ତାପରେ ସ୍ପ୍ରାଇଟ୍ ମିକ୍ସ କରିଦେବ। ମିକ୍ସ କଲା ପରେ ତାପରେ ଆଉ ଟିକେ ସୋଡ଼ା ଟିକେ ପକାଇଦେବ। ଆମେ ଯେଉଁ କଟିଂ କରିକି ରଖିଦେବ ତରଭୁଜ ଜୁସୁକୁ ପକାଇଦେବ। ଜୁସୁ ପକାଇଲା ପରେ ଆମର ତରଭୁଜର ମକଟେଲ ରେଡ଼ି ହୋଇଗଲା। ତାପରେ ତାକୁ ଦେଖିବା ପାଇଁ ଭଲ ଲାଗିବା ପାଇଁ ଟିକେ ଲେମ୍ବୁ ଲଗାଇଦେବ। ଲଗାଇ ସାରିଲା ପରେ ଆଉ ଟିକେ ପରେ କ'ଣ ଲଗାଇ ଭାବିଲା ପରେ ଗୋଟେ ଷ୍ଟପ୍ ପକାଇକି ତାପରେ ପୁଦିନା ପକାଇଦେବ। ପକାଇଲା ପରେ ଆମର ତରଭୁଜର ମକଟେଲ ରେଡ଼ି ହୋଇଗଲା ପିଇବା ପାଇଁ। ଆପଣମାନେ ମୋ ଚ୍ୟାନେଲକୁ ଦେଖ ଯାଏ ଆଗ ଯାଏଁ ଦେଖିଲା ପରେ ଆଉ ନୂଆ ରେସିପି ସବସ୍କ୍ରାଇବ୍ କରିକି ଯିବ।